ଟୀକା ନେଇକି ରାତି ଯାକ ପିଙ୍ଗୁଇନି ସାଜିଥିଲା। ସକାଳୁ ତ ଡ୍ୟାନ୍ସ ଆରମ୍ଭ ହେଇଯାଇଥିଲା। ବୋଇଲେ ମୋର ତ ରୋଷେଇ କରିବାକୁ ଜମା ଇଚ୍ଛା ହଉନଥିଲା। ବୋଇଲେ କଥାରେ ଅଛି, ଗାଧୁଆ ଶୁଆ ପଛେ ରହିଯାଉ, ଖାଇବାରେ ଅବହେଳା ନ ହଉ। କଣ ଟିକେ ଖାଇଦେଇ ଶୋଇ ପଡିଥିଲି। ଉଠିକି ଟିକେ ମେଡ୍ ପ୍ଲସ୍ ବାହାରି ଯାଇଥିଲି। ଝିଅର ପାଣି ବୋଟଲଟା ଫାଟି ଯାଇଥିଲା, ତା ପାଇଁ ଗୋଟେ ନୂଆ ପାଣି ବୋତଲ ଅଣାଯାଇଥିଲା। ଆସିକି ଦେଖେ ତ ବୁଢୀମା ନାତୁଣୀଙ୍କର ଗଛରେ ପାଣି ଦିଆ ହଉଥିଲା। କି ଇଞ୍ଜେକ୍ସନ କେଜାଣି ନେଇଥିଲା ମା ଲୋ, ନିଜେ ଚାଲି ପାରୁନଥାଏ, ବାଲିଟିଟାକୁ ଟେକି ଟେକି ନଉଥାଏ। ଇଭିନିଂରେ ଟିକେ ଚା କୁ ବରା ଖିଆ ଯାଇଥିଲା। ରାତ୍ର ଭୋଜନରେ କଣ ହବ ଚିନ୍ତା ପଶିଥିଲା। ସୁନ୍ଦରିଆ ଛତୁକୁ ଦେଖି ଛତୁ ଭଜାକୁ ଛତୁ ଦଳା ଟିକେ କରିବାକୁ ଇଚ୍ଛା ହେଇଥିଲା। ଛତୁ ଭଜା ପାଇଁ ସରୁ ସରୁ ଆଳୁକୁ କାଟି ଦେଇଥିଲି। ଛତୁକୁ ହଳଦୀ ପାଣିରେ ପକେଇ ଭଲସେ ଧୋଇ ଦେଇଥିଲି। ବୋଇଲେ ପିଆଜ, ଟମାଟୋ, କଞ୍ଚା ଲଙ୍କା, ରସୁଣ ଟିକେ ଭାଜି ଦେଇ ଆଳୁକୁ ପକେଇ ଦେବେ। ଆଳୁ ଟିକେ ସିଝିଗଲେ ଛତୁକୁ ପକେଇ ଭଜା ହବା ଯାଏଁ ଟିକେ ଅପେକ୍ଷା କରନ୍ତୁ। ଏପଟେ ଛତୁ ଦଳାରେ ଟିକେ ମଜା ନିଅନ୍ତୁ। ଗୋଟା ଛତୁକୁ ଭଲସେ ଛାଣି ରସୁଣ, କଞ୍ଚା ଲଙ୍କା, ଆମ୍ବୁଲ, ସୋରିଷ ତେଲ ଢାଳି ଦେବେ। ମା ଲୋ, ଖାଇବାଟା ପୁରା ଜମେଇକି ଖାଇବେ। ଏପଟେ ଛତୁ ଭଜା ବି ସୁନ୍ଦରିଆ ଭାବେ ପ୍ରସ୍ତୁତ ହେଇଗଲା। ରୁଟି ହଉ କି ଭାତ, ଆଜି ତ ପୁରା ଉଡ଼ିଲା।